ପାର୍ଟିର ଡିରେକ୍ସନ ଅନୁସାରେ ମୁଁ ସିହ୍ନାଙ୍କୁ ଭୋଟ ଦେଇକି ରାଷ୍ଟ୍ରପତି ପାଇଁ ଫେରୁଛି। କିନ୍ତୁ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ଯେ ମୁଁ ଇଣ୍ଡିଆର ଭୋଟ ସଂଖ୍ୟା ଯେତିକି ଜାଣିଛି, ଯେତିକି ହିସାବ କିତାବ କରିଛି, ସେ ରାଷ୍ଟ୍ରପତି ହେଉଛନ୍ତି। ତାଙ୍କୁ 20 ଦିନ ପୂର୍ବରୁ ଫୁଲତୋଳା ଦେଇ ମୁଁ ଦିଲ୍ଲୀରେ ଅଭିନନ୍ଦନ ଜଣାଇଛି। ଭାରତ ରାଷ୍ଟ୍ରପତି ହେଉଛନ୍ତି ନା ବିବେକ ନୁହଁ, ଏଠି ମାନେ ଆଗ ଦରକାର ହେଲା ଦଳ, ତାପରେ ଚାଲ ଚାଲ।